तुमମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଗତ କ୍ଲାସରେ ଆମେ ଆମ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ବିଷୟରେ ଜାଣିଥିଲେ। ଆଜି କିନ୍ତୁ ଏହି କ୍ଲାସରେ ଆମେ ସେ ଅଙ୍ଗ ଗୁଡ଼ିକର ଯତ୍ନ ବିଷୟରେ ଜାଣିବା। ଆମେ ଯତ୍ନ କାହିଁକି ନେବା ପିଲାମାନେ? ବିଭିନ୍ନ ଅଙ୍ଗର ବିଭିନ୍ନ କାର୍ଯ୍ୟ ଅଛି, ଆମ ପାଇଁ ସବୁ ଅଙ୍ଗ ଦରକାର, ତେଣୁ ଆମେ ସେ ଅଙ୍ଗ ଗୁଡ଼ିକର ଯତ୍ନ ନେବା। ହେଲା, ବିଭିନ୍ନ ଅଙ୍ଗର ଯତ୍ନ ଭିତରେ ପିଲାମାନେ ଶରୀରର ଯତ୍ନ କେମିତି ନେବା? ପ୍ରଥମ କଥା ହେଲା, ଆମେ ଶରୀରକୁ ସଫା ରଖିବା। ସଫାସୁତୁରା କେମିତି ରହିବ? ଗାଧୋଇଲେ ପ୍ରତ୍ୟେକ ଦିନ ତେଲ ଲଗାଇ ଗାଧୋଇବା। ସପ୍ତାହରେ ଥରେ କିମ୍ବା ଦୁଇଥର ଆମେ ସାବୁନ ଆଉ ସାମ୍ପୁ ଲଗେଇକି ଧୋଇବା। ଆଉ ସପ୍ତାହରେ ଗୋଟେ ଥର ନଖକୁ ସବୁ କାଟିବା। ହେଲା, ନଖ ବଢ଼ିବାକୁ ଦେବା ନାହିଁ। ଆଉ ପ୍ରତ୍ୟେକ ଦିନ ତେଲ ଲଗେଇ ମୁଣ୍ଡ କୁଣ୍ଡେଇବା। ହେଲା, ଏସବୁ ଯତ୍ନ। ତା ସାଥିରେ ଆମେ ପ୍ରତ୍ୟେକ ଦିନ କିଛି କିଛି ସବୁଜ ତଟକା ପରିବା ଖାଇବା। ଉପଯୁକ୍ତ ପରିମାଣର ପାଣି ପିଇବା। ପାଣି କାହିଁକି ପିଇବା ପିଲାମାନେ? ତମ ଭିତରୁ କିଛି ପିଲାମାନେ ପାଣି ପିଇବାକୁ ଭଲ ପାଆନ୍ତିନି, କିନ୍ତୁ ପିଲାମାନେ ପାଣି ନ ପିଇଲେ ଆମ ଦେହର ବହୁତ କ୍ଷତି ହୁଏ। ପାଣି ନ ପିଇଲେ ଖାଦ୍ୟ ହଜମ ହେବ ନାହିଁ, ତେଣୁ ଆମେ ପାଣି ପିଇବା। ପାଣି ଏକ ଉପଯୁକ୍ତ ଖାଦ୍ୟ ମଧ୍ୟ କୁହାଯାଏ, ତେଣୁ ପାଣି ଅଧିକ ମାତ୍ରାରେ ପିଇବା। ଉପଯୁକ୍ତ ପରିମାଣରେ ପିଇଲେ ପାଣି ଖାଦ୍ୟ ଆମର ହଜମ ହେଇପାରେ। ହେଲା, ଘୋଡ଼ା ହେଇ ରହିଥିବା ଜିନିଷ ଖାଇବା। ଖାଇବା ପୂର୍ବରୁ ହାତ ଧୋଇକି ଖାଇବା, ହାତ ସଫା ରଖିକି ଖାଇବା, ସଫା ବାସନରେ ଖାଇବା। ଏସବୁ ଭଲ ଖାଦ୍ୟ ଅଭ୍ୟାସ। ଭଲ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏସବୁକୁ ବାଦ ଦେଲେ ପିଲାମାନେ, ଆମେ ଯେଉଁ ଆଖି, ନାକ, କାନ ଏସବୁକୁ ଜାଣିଲେ ଆମ ଶରୀରର ବିଭିନ୍ନ ଅଙ୍ଗ, ସେମାନଙ୍କର ବି ଯତ୍ନ ନେବା। କେମିତି ନେବା? ସକାଳୁ ଉଠିକି ମୁହଁ ଧୋଉଛେ, ତେଣୁ ଏ ମୁହଁ ଧୋଇବା ସମୟରେ ଥଣ୍ଡା ପାଣିରେ ଆଖିକୁ ସଫା ରଖିବା। ଆଖିର ମଇଳାକୁ ପିଲାମାନେ କ'ଣ କୁହନ୍ତି? ଆଖିର ମଇଳାକୁ ଲେଞ୍ଜେରା ବୋଲି କୁହନ୍ତି। ହେଲା, ଆଉ ନାକ ଥଣ୍ଡା କିମ୍ବା ସର୍ଦ୍ଦି ହେଲେ ଆମ ନାକରୁ ସିଗାଣି ବାହାରେ, ସେସବୁକୁ ଦୂରରେ ଗୋଟେ କପଡ଼ାରେ ତାକୁ ବାହାର କରିବା। ସେ ସିଗାଣିକୁ ସଫା କରିକି ନାକ ସଫା ରଖିବା। ନାକର ମଇଳାକୁ ସିଗାଣି କୁହାଯାଏ। ଠିକ୍ ସେହିପରି କାନର ମଇଳାକୁ କ'ଣ କୁହାଯାଏ? କାନର ମଇଳାକୁ ଗଇ କୁହାଯାଏ। ହେଲା, ସେ କାନରେ ଆମେ ଆଙ୍ଗୁଳି ଭର୍ତ୍ତି କରିକି ସଫା କରିବା ନାହିଁ। ସପ୍ତାହରେ ଥରେ କାନକୁ ମଧ୍ୟ ଆମର କାଠିରେ ତୁଳା ଗୁଡ଼ା ବିକ୍ରି ହେଉଛି ବସ୍, ସେଇ ସାହାଯ୍ୟରେ ସଫା କରିବା। କାନକୁ ମଧ୍ୟ ସପ୍ତାହକୁ ଥରେ ଆମେ ସଫା କରିବା। ମାଆକୁ କହିବା, ମା ବସ୍ ସାହାଯ୍ୟରେ ସଫା କରିଦେବେ। ନିଜେ ନିଜେ କାଠି କିମ୍ବା ଆଙ୍ଗୁଳି ଏମିତି ଭର୍ତ୍ତି କରିବା ନାହିଁ କାନରେ। ବୁଝିଲା? ବାକି ରହିଲା ଦାନ୍ତ। ଦାନ୍ତର ସଫା କେମିତି କରିବା? ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମେ ବ୍ରଶ କରିବା। ହେଲା, ଏମିତି ଦାନ୍ତ ସଫା ହେବ। ଆଉ ଜିଭ ବି ଆଙ୍କ୍ଲେଟ୍ ଆମେ ତାକୁ ମଇଳା କାଢ଼ିକି ସଫା କରିବା। ହେଲା, ତେଣୁ ଏଇ ଦାନ୍ତ, ଜିଭ, ଆଖି, ନାକ, କାନ ଏସବୁକୁ ଆମେ ଯତ୍ନର ସହ ରଖିବା, ନହେଲେ ଏସବୁ ଅକାମୀ ହେଇଯିବ, ଖରାପ ହେଇଯିବ। ତେଣୁ ଶରୀରର ବିଭିନ୍ନ ଅଙ୍ଗର ବିଭିନ୍ନ କାର୍ଯ୍ୟ ଅଛି, ଏସବୁ ଅଙ୍ଗ ଆମର ବହୁତ ଦରକାରୀ। ଏସବୁର ଯତ୍ନ ନେବା ନିହାତି ଦରକାର। ଏବେ ତମମାନେ ବୁଝିପାରିଥିବ ପିଲାମାନେ, ଏସବୁ ଶରୀରର ବିଭିନ୍ନ ଅଙ୍ଗର ଯତ୍ନ ଆମେ କାହିଁକି ନେବା ଆଉ କିପରି ନେବା। ଏବେ ବୁଝିହେଲା? ଆଜି ପାଇଁ ଏତିକି।